ମାଛ ବେସର କରିବା ପାଇଁ ପ୍ରଥମେ କଟାଯାଇଥିବା ମାଛକୁ ଭଲ ଭାବେ ଧୋଇ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ପକାଇ ଭଲ ଭାବେ ଗୋଳାଇ ଦିଅନ୍ତୁ ଯେପରି ସବୁଆଡ଼େ ମିଶିଯିବ। ଗ୍ୟାସରେ କଡ଼େଇ ବସାଇ ସେଥିରେ ତେଲ ପକାନ୍ତୁ। ଧୀରେ ଧୀରେ ମାଛକୁ ଗୋଟି ଗୋଟି କରି ପକାନ୍ତୁ। ଗୋଟେ ପଟ ସାଇଡ଼୍ ହେଇଗଲା ପରେ ଆମେ ତାକୁ ଆର ପଟ ସାଇଡ଼୍ ହେବା ପାଇଁ ଆମେ ତାକୁ ଓଲଟାଇ ଦେବା। ଭଲ ଭାବରେ ସାବଧାନ ସହିତ ଓଲଟାଇବା। ତାପରେ ଆମେ ତାକୁ ପ୍ଲେଟ୍କୁ ବାହାର କରିଦେବା। ବେସର କରିବା ପାଇଁ ମୁଖ୍ୟତଃ ସୋରିଷ, ଅଳ୍ପ କିଛି ଜିରା, ଶୁଖିଲା ଲଙ୍କା ଆଉ ରସୁଣ ଦେଇ ଏହାକୁ ବାଟିନେବା। ପରେ କଡ଼େଇରେ ତେଲ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, କିଛି ଜିରା ଗୁଣ୍ଡ, ରସୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ ତାକୁ ଘାଣ୍ଟି ନେବା। ଭଲ ଭାବେ ହେଇଗଲେ ଲୋ ଫ୍ଲେମ୍ରେ ଏହାକୁ କରିବା। କିଛି ସମୟ ପରେ ଆମେ ବଟାଯାଇଥିବା ବେସରରେ ପାଣି ମିଶାଇ ଧୀରେ ଧୀରେ ସେଥିରେ ଆଡ଼୍ କରିବା। ଆପଣ ଚାହିଁଲେ ଏହାକୁ ଛାଣି ବି ପାରିବେ। ଆକୁ ଘାଣ୍ଟିବାର ଆବଶ୍ୟକତା ନାହିଁ, ଏହାକୁ ଏମିତି ଏକା ଫୁଟିବାକୁ ଦେବେ। ଏହା ଫୁଟିଲା ପରେ ଆମେ ସେଥିରେ ଛଣା ଯାଇଥିବା ମାଛକୁ ଗୋଟେ ଗୋଟେ କରି ପକାଇବା। ତେନ୍ତୁଳି, ଆମ୍ବୁଲ, ଲେମ୍ବୁ ରସ ଆପଣ ଦେଇପାରିବେ। ଯାହା ବି ଅଛି ଆପଣ ଯେଉଁଥିରେ ହେଲେ ଗୋଟିଏ ବି ଦେଇପାରିବେ। ଆମ ଘରେ ତେନ୍ତୁଳି ଥିଲା ତ ମୁଁ ତେନ୍ତୁଳି ୟୁଜ୍ କରିଛି। ଟିକେ ଖଟା ଖଟା ସ୍ୱାଦ ଭଲ ଲାଗିଥାଏ। ତାପରେ 10-15 ମିନିଟ୍ ବଏଲ୍ ହେଇସାରିଲା ପରେ ଆମେ ତାକୁ ଓହ୍ଲାଇ ଦେବା। ତାପରେ ସର୍ଭ କରି ପ୍ଲେଟ୍ରେ ଆଣି ଖାଇବା ବହୁତ ଟେଷ୍ଟି ହେଇଥାଏ। ସମସ୍ତଙ୍କର ବି ପ୍ରିୟ ମାଛ ବେସର। କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ।